ଯେତେ ପାଠ ପଢ଼ିଲେ ପାଠ ମନେ ରହୁନି। ବହୁତ ପରିଶ୍ରମ କରୁଛି କିନ୍ତୁ କମ୍ ରେଜଲ୍ଟ ଆସୁଛି। ବହୁତ ପରିଶ୍ରମ ହାର୍ଡ଼ୱାର୍କ କରୁଛି କିନ୍ତୁ ରେଜଲ୍ଟ କିଛି ଭଲ ଆସୁନି। ଆଜି କେତୋଟି ଟ୍ରିକ୍ ଜାଣିବା ଯାହା ଆମକୁ ପାଠ ପଢ଼ିବାରେ ପାଠ ମନେ ରଖିବାରେ ସାହାଯ୍ୟ କରିବ। ଫାର୍ଷ୍ଟଲି ଟପରମାନେ କେବେ ବି ରଟା ମାରିକି ଘୁଷନ୍ତିନି। ସେମାନେ ବଛା ବଛା ନୋଟ୍ସ ବନାନ୍ତି ଆଉ ଏକ୍ଜାମରେ ବହୁତ ବଢ଼ିଆ ମାର୍କ ଆଣନ୍ତି। ଟପ୍ ର୍ୟାଙ୍କରେ ମଧ୍ୟ ରୁହନ୍ତି। ଆସ ଆମେ ବି ସେମିତି କିଛି ଉପାୟ ଆଜି ଫଲୋ କରିବା। ଫାର୍ଷ୍ଟରେ 25 ମିନିଟ୍ ପଢ଼ିବା, 5 ମିନିଟ୍ ଆମେ ଫ୍ରି ହେବା। ମାଇଣ୍ଡ ଫ୍ରି ହୁଏ ସେଇ ଟାଇମ୍ରେ ଆଉ ଭଲ ମନେ ରହେ ମଧ୍ୟ। ସେକେଣ୍ଡଲି ପାଠକୁ ଭଲ ଭାବରେ ବୁଝିବା, ରଟା ମାରି ଘୋଷା ବଳଦ ପରି ପାଠକୁ ଘୋଷିବାନି। ଥାର୍ଡ଼ରେ ଲେଖାଲେଖି କରିବା, ମତଲବ ଆମେ ପାଠକୁ ପଢ଼ି ସାରିବା, ପଢ଼ି ସାରିଲା ପରେ ତାକୁ ଟିକେ ଲେଖିବା ଅଭ୍ୟାସ କରିବା। ଯେତେ ଲେଖିବା ପାଠ ସେତେ ମନେ ରହିବ। ଫୋର୍ରେ ଅଧିକ ରାତି ଯାଏଁ ବସି ଆମେ ପଢ଼ିବାନି ବା କୌଣସି ନ୍ୟୁ ଚାପ୍ଟର ଆଣି ପାଠ ଆରମ୍ଭ କରିବାନି, କାରଣ ସେ ଟାଇମ୍ରେ ବହୁତ ନିଦ ଆସିଥାଏ, ଶରୀର ହାଲିଆ ହୋଇଯାଇଥାଏ, ପାଠ କେବେ ବି ମନେ ରହିବନି। ବେଟର୍ ହେବ ସକାଳ ପାଠଟିକୁ ଆମେ ରାତିରେ ବସିକି ରିଭିଜନ୍ କରିବା। 5ରେ ଆମର ଯେତେବେଳେ ପାଠ ପଢ଼ିବାକୁ ମନ ହେଉନି ସେତେବେଳେ ଆମେ ଆମ ମନକୁ 5 ମିନିଟ୍ ପାଇଁ ବୁଝେଇଦେବା। 1 ଘଣ୍ଟା ନହେଲେ ନାହିଁ 5 ମିନିଟ୍ ପାଇଁ ଆମେ ପଢ଼ିବା। ଦେଖିବେ 5 ମିନିଟ୍ ପଢ଼ିଲା ଭିତରେ କେତେବେଳେ 1 ଘଣ୍ଟା ହେଇକି ତୁମେ ଅଧିକ ପଢ଼ି ଯାଇଥିବ ଆଉ ପାଠ ତୁମର ମନେ ରହିଯାଇଥିବ। ତେଣୁ ଅଧିକ ସମୟ ପାଠ ମାଗେନି, ପାଠ ମାଗେ ଅଧିକ ବୁଝିବା ଆଉ ଅଧିକ ଆଗ୍ରହ ଦେବା। ଏହା କଲେ ତୁମର ପାଠ ପଢ଼ିବ, ନମ୍ବର ଭଲ ଆସିବ, ମାର୍କ ଭଲ ରଖିବେ ଆଉ ସକ୍ସେସ୍ ମଧ୍ୟ ହେବେ। ଆଜିଠୁ ଏହାକୁ ଟ୍ରାଏ କର। କେମିତି ଲାଗିଲା କମେଣ୍ଟ କରିବ ଆଣ୍ଡ ଲାଇକ୍ କରିବ।